ବେରଗୁଠା ଏନ୍ଏସିର ପ୍ରାୟ 800,000 ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ଜାତୀୟ ପତାକାଟି ସାମାନ୍ୟ ବର୍ଷା ଓ ପବନ ହେବା ଦ୍ୱାରା ଓଲଟି ପଡ଼ିଛି। ଜନସାଧାରଣଙ୍କ ପ୍ରଶ୍ନବାଚୀ, ଏତେ ବଡ଼ ଖୁଣ୍ଟ ସହିତ ଜାତୀୟ ପତାକା କିଭଳି ଟଳି ଯାଇପାରିବ? ଏନ୍ଏସି କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରାଥମିକ ଅନୁସନ୍ଧାନରୁ ଏହା ପ୍ରକାଶ, ସ୍କ୍ରଚ୍ଗୁଡ଼ିକ ଖାଲି ଅଛି କିମ୍ବା କେହି ଜଣେ ଉଦ୍ଦେଶ୍ୟମୂଳକ ଭାବେ ସେହି ସ୍କୁକୁ ଖୋଲି ଦେଇଛି। ବିସ୍ତୃତ ଅନୁସନ୍ଧାନ ପାଇଁ ଏଫ୍ଆଇଆର୍ କାର୍ଯ୍ୟ କରାଯାଉଛି। ଫାଉଣ୍ଡେସନ୍ ଏବଂ ପୋଲ୍ ସହିତ ଏହାର କିଛି ସମ୍ପର୍କ ନାହିଁ ବୋଲି ବେଲଗୁଣ୍ଠା ଏନ୍ଏସି ତରଫରୁ ପ୍ରକାଶ କରାଯାଇଛି। ଆନ୍ତର୍ଜାତିକ ସ୍ତରରେ ପୁରସ୍କୃତ ବେଲଗୁଣ୍ଠା ଏନ୍ଏସିରେ ଏଭଳି ଘଟଣା ଘଟିବା ନିହାତି ନିନ୍ଦନୀୟ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ବେଲଗୁଣ୍ଠାରୁ ବିରୁପାକ୍ଷ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।